ଖରାରେ ବସି ରୋଗୀ ସେବା କରୁଛନ୍ତି ଡାକ୍ତର, ଏଭଳି ଚିତ୍ର ହୁଏତ ଆପଣ ରାଜ୍ୟ ଭିତରେ କେଉଁଠି ଦେଖିନଥିବେ। ଆମେ ସିଧାସଳଖ ଏ ବିକଳ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠି ଅଭିନୟଚନ୍ଦ୍ର ଭେଷଜ ମହାବିଦ୍ୟାଳୟରେ ଚିତ୍ର, ଯେଉଁଠି ଖରା ବର୍ଷାରେ ବସି ବର୍ତ୍ତମାନ ଡକ୍ଟରମାନେ ଡ୍ୟୁଟିରେ ଅଛନ୍ତି ଏବଂ ତାଙ୍କ କର୍ତ୍ତବ୍ୟ ସେ ଠିକ୍ ଭାବରେ ସୁଚାରୁ ରୂପରେ କରୁଛନ୍ତି। ଏଇଥିପାଇଁ ଏମାନେ ହେଉଛନ୍ତି ଆୟୁଷ ଡାକ୍ତର ବା ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନ, ଯେଉଁମାନେ ଦୀର୍ଘ ବର୍ଷ ଧରି ତାଙ୍କର ଯେଉଁ ଦାବି ରହିଛି ସେ ସବୁ ପାଇଁ ବର୍ତ୍ତମାନ ଗୋଟେ ପଟେ ସେମାନେ ଆନ୍ଦୋଳନ କରୁଛନ୍ତି ଶାନ୍ତିପୂର୍ଣ୍ଣ ଭାବେ କଳା ବ୍ୟାଚ୍ ପିନ୍ଧିକି, କିନ୍ତୁ ନିଜର କାମ ମଧ୍ୟ କରୁଛନ୍ତି। ଇଏ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଖରାରେ ବସି ବର୍ତ୍ତମାନ ଡାକ୍ତରମାନେ ମଧ୍ୟ ରୋଗୀ ସେବା କରୁଛନ୍ତି, ଆଉ ଗୋଟେ ପଟେ ସେମାନେ ଯେଉଁ ଷ୍ଟୁଡେଣ୍ଟ ଆସୋସିଏସନ ରହିଛନ୍ତି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ରୋଗୀ ସେବା ମଧ୍ୟ ସେମାନେ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ କିଛି ଡାକ୍ତରମାନଙ୍କର ନେବା, ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି କିନ୍ତୁ ଦୀର୍ଘ ବର୍ଷ ଧରି 21 ବର୍ଷ ଧରି ସେମାନଙ୍କର ନୂଆ ପୋଷ୍ଟିଂ ନୂଆ ପଦବୀ ବାହାରିନି ଗୋଟେ ପଟେ, ଆଉ ଗୋଟେ ପଟେ ଯଦି ଦେଖିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଆୟୁଷ ମନ୍ତ୍ରଣାଳୟକୁ କୁହାଯାଇଛି ଯେ ହୋମିଓପାଥି ଏବଂ ଆୟୁର୍ବେଦ ସଂସ୍ଥାମାନଙ୍କୁ ସେତିକି ଗୁରୁତ୍ୱ ଦିଆଯିବ ଯେମିତି ଏଲୋପାଥିକୁ ଦିଆଯାଉଛି, କିନ୍ତୁ ତାହା ଦିଆଯାଉନାହିଁ। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଆପଣଙ୍କ କର୍ତ୍ତବ୍ୟ କରୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଆଜି ଆପଣ ଭିତରେ ବସି ଚେକଅପ୍ କରିବା କଥା, ଆଜି ବାହାରେ ବସି ଏମିତି ଖରାରେ ଏତେ ଟେମ୍ପରେଚରରେ କରୁଛନ୍ତି କାହିଁକି? ଆମେ ଏଜ୍ ଏ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟ ଯେହେତୁ କରୁଛୁ, ତାଙ୍କ ସାଙ୍ଗରେ ବି ଅଛୁ, ବଟ୍ ଆମ ଏଜ୍ ଏ ରେସ୍ପନ୍ସିବିଲିଟି ଆମେ ସେଇଟା ବି ଆମେ ସେଇଟା ଛାଡ଼ିକି ବି ଆମେ କିଛି କରିପାରିବୁନି। ତ ଏଇଠି ଆମେ ଏଥିପାଇଁ ବସିଛୁ, ଆମେ ରିପ୍ରେଜେଣ୍ଟ କରୁଛୁ କି ଆମେ ପ୍ରୋଟେଷ୍ଟରେ ବି ଅଛୁ, ପ୍ଲସ୍ 21 ଇୟର୍ସ ଆମେ ଅଭିୟସ୍ଲି ଏତେ ସବୁ ହେଲା ପରେ ଆମେ ଜାଣିସାରୁଛୁ, 21 ଇୟର୍ସ ହେଲାଣି। କମ୍ପାରିଟିଭ୍ଲି MBBSମାନଙ୍କୁ ଏଲୋପାଥିକୁ ଯେତିକି ଅପରଚ୍ୟୁନିଟି ମିଳୁଛି ସେତିକି ସେମ୍ ଅପରଚ୍ୟୁନିଟି ଆୟୁଷ ମେଡ଼ିସିନ୍କୁ ମିଳୁନି। ଏଇଠି ଏତେ ରୋଗୀ ଆସୁଛନ୍ତି, କେଉଁଠୁ କେଉଁଠୁ ଆସୁଛନ୍ତି ଆମେ ଜାଣିଛୁ, କହୁଛନ୍ତି ଏଇଠୁ ଆମେ ଆସୁଛୁ ସେଇଠୁ ଆସୁଛୁ, ସେଇଠି କାହିଁକି ସୁବିଧା ନାହିଁ? କ୍ୟାପିଟାଲ ସିଟିକୁ ଆସିବାକୁ ପଡ଼ୁଛି କାହିଁକି? ସେ ସାଧା ମେଡ଼ିସିନ୍ ହେଲା, କନ୍ସଲଟେସନ୍ ହେଲା କାହିଁକି? ସେ ସମାନ ଏଇ ଫ୍ୟାସିଲିଟି ଆମେ ଏଇ ସର୍ଭିସ୍ ଆମେ ସେଇଠି ବି ଚାହିଁଲେ ଦେଇପାରିବୁ, ୱାଇ ନଟ୍? ନିହାତି ଭାବରେ ଇଏ ଦେଖୁଥିଲେ ଭିଜୁଆଲ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଡାକ୍ତରମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି ଏବଂ ସିଧାସଳଖ ଆଉ ଗୋଟେ ପଟେ ମଧ୍ୟ ଆମେ ଭିଜୁଆଲ ଦେଖାଇବୁ ଯେ ଏବେ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିକି 25 ତାରିଖରୁ ରୋଗୀମାନଙ୍କର ସେବା କରାଯାଉଛି, ଗୋଟେ ପଟେ ଯେ ଦେଖିବେ, ଆଉ ଗୋଟେ ପଟେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ପାଠ 6 ବର୍ଷ ଧରି ପଢ଼ି ସାରିଲେଣି କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ମିଳିନାହିଁ, କେଉଁଠି ବି ସେମାନେ ସ୍ଥାୟୀ ଭାବେ ନିଯୁକ୍ତି ପାଇପାରୁନାହାନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଏ ଯେଉଁ ଖରାରେ ରହିକି ଆପଣ ରୋଗୀ ସେବା କରୁଛନ୍ତି, ଆଉ ଗୋଟେ ପଟେ ଆପଣ ଆନ୍ଦୋଳନ କରୁଛନ୍ତି, କ'ଣ କାରଣ ଆପଣମାନେ? ଦେଖନ୍ତୁ, ଆମେ 18 ତାରିଖରୁ ସରକାରଙ୍କୁ ଲେଟର ଦେଇଥିଲୁ, ସରକାର ଶୁଣିଲେ ବୋଲି 25ରେ ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ପିନ୍ଧିଲୁ 7ଟା ଯାକ କଲେଜରେ, 4ଟା ଆମର ହୋମିଓପାଥିକ, 3ଟା ଆୟୁର୍ବେଦିକ କଲେଜ, ପୁଣି ସରକାର ଆମ କଥା ଶୁଣିଲେନି ବୋଲି ଆମେ ଯାହା ଯେମିତି ଆମର ସଂଘର ଡିସାଇଡ଼ ହେଇଥିଲା, ଆଜି 31 ତାରିଖରୁ ଆମେ ଧାରଣାକୁ ଆସିଲୁ, କିନ୍ତୁ ଆମେ ଅଲରେଡ଼ି କହିଥିଲୁ କି ରୋଗୀ ସେବା ଆମେ ଅବ୍ୟାହତ କରିବୁନି କି ଏକ୍ଜାମିନେସନ ପ୍ରୋଟୋକଲ୍ କିଛି ଭାଓଲେଟ୍ କରିବୁନି। ଆନ୍ଦୋଳନକୁ ଆସିବାର ମେଜର କାରଣ ଏଇଟା କି ସେଣ୍ଟରରେ 3ଟା ସ୍କିମ୍ ଅଛି, ଗୋଟେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ଗୋଟେ ସେଣ୍ଟ୍ରାଲି ସେକ୍ଟର ସ୍କିମ୍, ଯେଉଁଥିରେ କି ସରକାରଙ୍କୁ ପାଣ୍ଠି ଆସୁଛି ଆୟୁଷର ଡେଭଲପମେଣ୍ଟ ପାଇଁ, ପରନ୍ତୁ ସରକାର 21 ବର୍ଷ ହେଲାଣି ନା ଆମ ପାଇଁ କିଛି ନୂଆ ନିଯୁକ୍ତି କରିଛନ୍ତି ନା କେନ୍ଦ୍ର ସରକାରଙ୍କର କୌଣସି ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ତ ଆମେ ଚାହୁଁଛୁ କି ସରକାର କେବେ ଯେମିତି କେତେ ଦିନ ପର୍ଯ୍ୟନ୍ତ ଏମିତି ଚୁପ୍ ରହିବେ, ସବୁ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇକି ମଧ୍ୟ ଆମେ କିଛି ବି ଫ୍ରୁଟଫୁଲନେସ୍ ପାଇନୁ, ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ। କୌଣସି ପ୍ରକାର ସରକାରଙ୍କ ଠାରୁ ସୁବିଧା ସୁଯୋଗ ପାଇନାହାନ୍ତି, ସେଥିପାଇଁ ଆନ୍ଦୋଳନ କରୁଛନ୍ତି। ମ୍ୟାଡ଼ାମ, କୋଭିଡ ସମୟ ଥିଲା, ଆପଣମାନେ ଏଲୋପାଥି ଡାକ୍ତରଙ୍କ ଭଳି ସେବା କଲେ, ଲୋକମାନଙ୍କ ପାଖକୁ ଗଲେ, ସରକାରଙ୍କୁ ସାହାଯ୍ୟ କଲେ, କିନ୍ତୁ ଆପଣଙ୍କର ଯେତେବେଳେ ସାହାଯ୍ୟ ଦରକାର ସରକାର କାହିଁକି? ସରକାର ଆମକୁ ଏଥିପାଇଁ କି ଭୁଲି ଯାଉଛନ୍ତି ଆମେ ଜାଣିବି ପାରୁନୁ। ଗୋଟେ ହେଲ୍ଥ ସିଷ୍ଟମ ଓଡ଼ିଶାରେ ଡେଭଲପ୍ କରିବା ପାଇଁ କି ସବୁ ସିଷ୍ଟମକୁ କୋଲାବୋରେଟଲି କାମ କରିବାକୁ ପଡ଼େ, କିନ୍ତୁ ଆମ ସିଷ୍ଟମ ଅଫ୍ ମେଡ଼ିସିନ ଏତେ ଡାଇନାମିକ୍ ହେଇକି ଏତେ ଭଲ ଆକ୍ଟ କରିକି ଓଡ଼ିଶାରେ ସେ ସିଷ୍ଟମର ଡେଭଲପମେଣ୍ଟ କାହିଁକି ହେଇପାରୁନି, ସେ ଜିନିଷ ଅତି ଦୁଃଖର କଥା। ଆଉ ସରକାର ଆମର ଏଇ ତାଙ୍କର ଯେଉଁ ଏଇ ସାଇଲେଣ୍ଟ ନେଚର ଶୋ କରୁଛନ୍ତି ଆମ ସିଷ୍ଟମ ପାଇଁ କି ଇନଡାଇରେକ୍ଟଲି ସେଇଟା ଗୋଟେ ଏଜିଟେସନ ଅଫ୍ ଭାଓଲେନ୍ସକୁ ପ୍ରୋଭୋକ୍ କରୁଛି। ଭାଓଲେନ୍ସରେ ସାମିଲ ଯଦି ଆମର ମାନେ ଗୋଟେ ପିସ୍ଫୁଲି ଯଦି ଆମର ସମସ୍ୟାର ସର୍ଟ ଆଉଟ୍ ନ ହେଇପାରେ ତ ଅଭିୟସ୍ଲି ଆମର ଏଜିଟେସନ ବହୁତ ଆଗକୁ ଯିବ ଆଉ ଏମିତି ହିଁ ଚାଲି ରହିବ। ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, 5ରୁ 6 ବର୍ଷ ସେମାନେ ପାଠ ପଢ଼ି ସାରିଛନ୍ତି କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ଯେଉଁ ଡାକ୍ତରୀ ପଦବୀ ମିଳିବା କଥା, ଯେତେ ପଦବୀ ସେମାନଙ୍କୁ ନୂଆ ନିଯୁକ୍ତି ପଦବୀ ଆସିବା କଥା ସେମାନଙ୍କୁ ମିଳିପାରିନାହିଁ, ଯାହାକୁ ନେଇକି କ୍ଷୋଭ ପ୍ରକାଶ କରୁଛନ୍ତି ଯେଉଁମାନେ ଇଣ୍ଟର୍ନ ରହିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। କେତେ ବର୍ଷ ପାଠପଢ଼ା ଆପଣଙ୍କର, ଏଇ ଯେଉଁ ଏଲୋପାଥି କଥା ଛାଡ଼ିକି ଯଦି ହୋମିଓପାଥି କଥା କହିବା, ଆପଣ କେତେ ବର୍ଷ ପାଠ ପଢ଼ନ୍ତି ଆଉ ତାପରେ କେତେ ନିଯୁକ୍ତି ଆପଣଙ୍କୁ ମିଳିପାରେ?
देखो आमे जमी एलोपैथी से साढ़े पांच वर्ष पढ़ी तापर गोटे वर्ष इंटर्नशिप करसिकी साढ़े पांच वर्ष पढ़ुंट से भली आम भी होमिओपैथी में भी आम से ही साढ़े पांच वर्ष पढ़ु से ही गोटे वर्ष इंटर्नशिप करुचु आम भी से ही सब सब जिन सब्जेक्ट भी से ही सामान पढ़ु खाली एलोपैथी वाले मॉडर्न फार्माकोलॉजी पढ़ुं आम आम होमिओपैथी फार्माकोलॉजी पढ़ु से खाली डिफरेंस आउ किसी डिफरेंस नुन भी तो डाक्तर आप डाक्तर आपदवी कहीं बाहर कर आयुष देखो सेंट्रल गवर्नमेंट आयुष में बहुत किसी आयुष मिनिस्ट्री कला सब जिन कला एवं देखु योगा भी बहुत इंटरनेशनल हो सरानी लेकिन आम राज्य सरकार जो अच्छी राज्य सरकार कहीं आमको गोटे इनफेरियर नेचर देखुं से बोधे भावुं आमपाई बोधे से कहते आम बजेट ना कि कौन ना सब बेले आमको से ही कहते निश्चय जारी रहा जे जाए आम दाबी पूरण होने आम से जाएँ ये प्रतिक्रिया शुणुले विजुआल दर्शाऊँगी जो कौ भाई भाव में डाक्तरी पदवी जो मैंने पाठ पढ़ी छ वर्ष धरी वर्तमान इंटर्न करो मैंने बड़ बड़ रोग को भल कर सशक्त अच्छी कोविड समय जो मैंने सरकार को साय करते प्रति घर घर बुली रोगी सेवा करते कि आज से सरकार भूली केन्द्र सरकार जो निष्पत्ति रही एलोपैथी कहतु बा होमिओपैथी कहतु आयुर्वेद सबू विभाग को गुरुत्व दि जाए कि अधिक रु अधिक एलोपैथी भाई होमिओपैथी और आयुर्वेद को गुरुत्व दे केन्द्र सरकार कहते हैं बेले वर्तमान राज्य सरकार 21 वर्ष धरी राज्य में वर्तमान नुआ पदवी सृष्टि कर पारना जहाँ को नहीं बेकारी डाक्तर वर्तमान बाहर जो मैंने शिक्षित बेकारी डाक्तर वर्तमान बाहर एवं प्रश्न जे राज्य सरकार केवे एम कथा शुणे आ डाक्तरी पदवी जो खाली पड़े पूरण करने सहित तो नुआ पोस्ट क्रिएसन करेंगे। भुवनेश्वर कैमेरा पर्सन सुब्रत स्वप्नांजलि महांती अर्गस न्यूज।